কন্ধম জিলা কাকেন্দ্ৰি গ্ৰামৰ অভাৱনীয় ঘটনা ক্ৰাইমব্ৰাঞ্চৰ এছকেফ টিমক গ্ৰামবী উত্তম মধ্যম উদ্ধাৰ কাল সদৰ থানা পুলিচ চোৰ ভাৱে পিটি বা গ্ৰামবাসী জানুৱাৰী দহৰু মাট্ৰিক ফৰ্ম পূৰণ অনলাইন হ'ব পূৰা প্ৰক্ৰিয়া বিনা জৰিমানে ফৰ্ম পূৰণৰ শেষ তাৰিখ জানুৱাৰী অতীশ রাজ্যের দুইটি স্থান রেড় কোটি টাকার গঞ্জ জবত মুনি মুনিগুড় এক কোটি টাকার নীল জবত কলা এসটিএফ ক্রাইমব্রাঞ্চ সেপে ব্রহ্মপুরে নডিয়া কতা ভিতর অধা কোটি টাকার গঞ্জে ধরলে অবকাঠ মহাঙ্গা ডবল মডর ঘটনা আউজে অভিযুক্ত গির গ্রামাঞ্চল পুলিশ আজ গ্রামাঞ্চল এসপিঙ্ক অফিস ঘেও করব বিজেপি আইনমন্ত্রী প্রতাপ জেলা বহিষ্কার দাবি করেছে দল

ଆସିବା ସମ୍ପୂର୍ଣ୍ଣ ଖବରକୁ ନୟାଗଡ଼ ପରିହରଣ ଓ ହତ୍ୟା ମାମଲାକୁ ନେଇ ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ କରି ପ୍ରଦୀପ୍ତ ନାୟକ କହିଛନ୍ତି ଏସ୍ଆଇଟିର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠୁଛି କାହିଁକି ଏସ୍ଆଇଟି ନାବାଳକକୁ ସାବାଳକ ଦର୍ଶାଇଛି ମାଟ୍ରିକ୍ ପାସ୍ର ପ୍ରମାଣପତ୍ର ଜନ୍ମ ତାରିଖ ରହିଥିଲା ତଥାପି ପୋଲିସ ତାଙ୍କୁ ସାବାଳକ ଦେଖାଉଥିଲେ ଏହା ସମଗ୍ର ଭାରତରେ ଏପରି ହେବା ବୋଧହୁଏ ବିରଳ ଘଟଣା ଭୋତ୍ରାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ହେବା ଦରକାର হাড হোসিফিকেসন পরীক্ষা কি অনুমতি দিয়েছিল মন্ত্রী অরুণ সাহ বিজেক সুরক্ষা দিয়া যাচ্ছে বিনা ঠোস প্রমাণে নাবাকে ফসাই কোর্টে এ প্রমাণ কেমি করবে সে প্রশ্ন করেছেন গোটি বি প্রমাণ এসআইটি পাখে না অঙ্গ তসরি লুচাইয়া মনগড়া কাহণী কুছে এসআইটি গুগল হিসো ডিলিট্র রিপোর্ট এসআইটি পাখে নাহুকার ডিএনএ টেষ্ট রিপোর্ট হস্তগত হয়ে নাহি। ରାଉରକେଲା ଇସ୍କାତ୍ କାରଖାନା କୋଲ୍ଡ କେମିକାଲ୍ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ଘଟଣା ଘଟଣାରେ ଚାରିଜଣଙ୍କର ମୃତ୍ୟୁ ଘଟିଛି ଏହା ସହ ଦଶ ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି ଦଶ ଜଣଙ୍କ ମଧ୍ୟରୁ ଛଅ ଜଣ ଚିକିତ୍ସିତ ଅଛନ୍ତି ସମସ୍ତ ଗୁରୁତର କର୍ମଚାରୀଙ୍କୁ ଆଇଜିଏଚ୍ଆଇସିରେ ଭର୍ତ୍ତି କରାଯାଇଛି ସମସ୍ତ ଚାରିଜଣ କର୍ମଚାରୀ ଆର୍ଏସ୍ପି ଭିତରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ସକାଳୁ ଭଲଭ୍ ଫାଟି ଗ୍ୟାସ୍ ଲିକ୍ ହେବାରୁ ଗୁରୁତର ଆହତ ହୋଇଥିଲେ ଏବେ ଚାରିଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ସେ ହଠାତ୍ ଏକ ଦୁଃଖଦ ଘଟଣା ରାଉରକା ଷ୍ଟିଲ୍ପାଲ୍ ଘଟିଯାଇଛି ଷ୍ଟାର୍ କନଷ୍ଟ୍ରକ୍ସନର ଚାରିଜଣ ବନ୍ଧୁ ଯିଏକି କଣ୍ଟ୍ରାକ୍ଟର ଲେବର କାମ କରୁଥିଲେ ହଠାତ୍ ଉପରୁ ଯାଇ କାମ କରୁଥିଲେ ସେହି ସମୟରେ ଗ୍ୟାସ୍ ଲିକ୍ ହେଇ ଅନେକ୍ସ ପଡ଼ିଯାଇଛି ପଡ଼ିଲା ପରେ ଏବେ ଫାଷ୍ଟ ଏଡ଼୍ ସ୍ଥରରେ ଆଇସି ଟି ଆସିଛନ୍ତି ବର୍ତ୍ତମାନ ଆଇସି ଟି ସେମାନେ ଅଛନ୍ତି ଯାହା ବର୍ତ୍ତମାନ ଚାରିଜଣମାନେ ଅଛନ୍ତି କିନ୍ତୁ ତାଙ୍କ ଅବସ୍ଥା ସଂଗଠନମାନ ଅଛି ବୋଲି ଖବର ମିଳିଛି ତେଣୁ ଆମେ ଆସିଛୁ ତାଙ୍କ ସହିତ ଆଲୋଚନା କରିବୁ ତାଙ୍କ ପରିବାରରୁ ଏବଂ ଉପରକୁ ଯାଇ ଚିଠିବୁ କ'ଣ ଘଟଣା ଘଟିଛି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା ଅନୁଯାୟୀ ଦଶ ଦିନ ଭିତରେ ରାଜ୍ୟରେ ପହଞ୍ଚିବ ଟିକା ଟିକା ପହଞ୍ଚିବା କ୍ଷଣି ଦିନେ ଦୁଇ ଦିନ ମଧ୍ୟରେ ଟିକାକରଣ ହେବ ସେଥିପାଇଁ ରାଜ୍ୟ ପ୍ରସ୍ତୁତ ଅଛି ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟିକା ଆସିଛି ତାହାକୁ ଦୁଇଟି ଡୋଜ୍ରେ ଦିଆଯିବ ପ୍ରଥମ ଡୋଜ୍ର ଅଠେଇଶ ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ ଏନେଇ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ସୂଚନା ଦେଇଛନ୍ତି ଟିକା ନେବା କାହା ପାଇଁ ବାଧ୍ୟତାମୂଳକ ନୁହେଁ ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ସେମାନେ ଟିକା ନେଇପାରିବେ ଯେଉଁମାନେ ଚାହିଁବେ ନାହିଁ ସେମାନଙ୍କୁ ଟିକା ଦିଆଯିବ ନାହିଁ ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ ପୂର୍ବରୁ ସରକାର ଘୋଷଣା କରିଛନ୍ତି ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବ ଆମର ଯେତିକି ବେନିଫିସିଆରି ଲିଷ୍ଟ ତିଆରି ହୋଇଛି ତାରି ଅନୁସାରେ ସେମାନେ ହିସାବ କରିକି ଦେବେ ଆପଣମାନେ ତ ଜାଣିଛନ୍ତି ଯେ ଓଡ଼ିଶା ଏ ବିଷୟରେ ପ୍ରସ୍ତୁତିକରଣ ବହୁତ ଆଗରୁ ଆରମ୍ଭ କରିଛି ଅନ୍ତତଃ ଜୁଲାଇ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେରମ୍ ଇନ୍ଷ୍ଟିଚ୍ୟୁଟର ସି ଓଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଦେବାକୁ ଗଲେ ସେତେବେଳଠୁ ଏ ପ୍ରକ୍ରିୟା କ'ଣ ଚାଲିଛି ତେଣୁ ବର୍ତ୍ତମାନ ଆମେ ପ୍ରାୟ ସବୁ ପ୍ରକାରେ ବା ସବୁମନ୍ତେ ପ୍ରସ୍ତୁତ ଅଛୁ କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାକେନ୍ଦ୍ରୀ ଗ୍ରାମରେ ଗଜେଇ ଚବତ ରେଡ୍ କରିବାକୁ ଯାଇଥିବା କ୍ରାଇମ୍ବ୍ରାଞ୍ଚର ଏସ୍ଟିଏଫ୍ ଟିମ୍କୁ ଗ୍ରାମବାସୀମାନେ ମାଟ ମାରିବା ସହିତ ଅଟକ ରଖିଥିଲେ ଏହି ଖବର ସଦର ଥାନା ପୁଲିସ୍ ଜାଣିବା ପରେ ଏସ୍ଟିଏଫ୍ର ସାତ ଜଣିଆ ଟିମ୍କୁ ଉଦ୍ଧାର କରିଛି ଉଦ୍ଧାର ପରେ ଏସ୍ଟିଏଫ୍ ଟିମ୍ ସଦସ୍ୟମାନଙ୍କୁ ଆଶୁ ଚିକିତ୍ସା ପରେ ସମସ୍ତେ ଭୁବନେଶ୍ୱର ଫେରିଯାଇଥିବା পাহিয়া প্ৰায় চাৰিটা সময়ত এছ ডি এফ কাকিন্দে গ্ৰামক গঞ্জি ৰেড কৰিব কিন্তু গ্ৰামবাসী চিহ্নি পাৰি নী ডকায়ত দল ভাবি গ্ৰামবাসী মাৰধৰ কৰিব অটক ৰখিছিলীয়া টিমে জনে পুলিচ সৈতে জনেছপি ট বুলি সূচনা ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇ ରହିଛନ୍ତି ଆମ ପ୍ରତିନିଧି ବ୍ରଜ ମୋହନ ବ୍ରଜ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଗଞ୍ଜେଇ ଜବତ କଥା ବାରମ୍ବାର ସାମ୍ନାକୁ ଆସୁଛି ଇଏ ପୁଣି କନ୍ଧମାଳ ଜିଲ୍ଲାରୁ ସାମ୍ନାକୁ ଆସିଲା ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ କଣ ରହିଥିବା କାହିଁକିନା ଗ୍ରାମବାସୀମାନେ ତାଙ୍କୁ ଅଟକ ରଖିଛନ୍ତି ଦୀର୍ଘ ସମୟ ଧରି ସମ୍ପୂର୍ଣ୍ଣ ଘଟଣାକ୍ରମଟି କଣ ରହିଥିଲା দেখুন মাধুরী যে বর্তমান কন্ধম জেলা গঞ্জে রেণ্ঠস্থ গঞ্জে মাফিয়া মানুষ চোরা ভূমি পালটি কে অতুক্তি হব না যত কাল এসটিপিও টিম এই সূচনা পাইলে যে কন্ধমাড় জেলার কাঠে যন্ধম জেলা সদর থানা অঞ্চলের আসে সেই ঠিক আছে বর্তমান খবৰ পাইছিল যে এই গ্ৰামৰ গঞ্জি ভৰপূৰ মাত্ৰ ৰ গঞ্জি কু ৰেড কৰিব বুলি গত কালি পাহাৰিটা বেলেগ পিছে কিন্তু গ্ৰাম বাচী মানে সু নকৰি পুলিচ আজি বান্ধিকি বাঢ়াইছিলে মাধুৰী ব্রজ এটি জাণে চাইব প্রকৃত গ্রামবাসী মানে সেই ডকাইতি দল বা চোর কি পুলিশ নকলি পুলিশ ভাবে বাড়াই না সত্যতা এতে দূর আছে কাকি না সেখানে গঞ্জেই যা চালান পূর্ব কথা সামনা আসি তো প্রকৃত গঞ্জেই চালান লুচাইবাক এভি মাড় মারিচ্ছেন কি গ্রামবাসী নিশ্চিত ভাবে দেখুন মাধ্যমে যদি কুহযাই পড়ে তঞ্জে যদি চোরাচালন চালি বা সে যঞ্জে পেঠস্থ সেই মানে নাম দিয়ে এস টিএ আক্রমণ করা তো সেই গঞ্জে যেণস্থা সেই গঞ্জে কু ঘোড়া এই সব আক্রমণ হয়েছে যা সন্দেহ করা যাও আলোচনা টিম রাত গতকাল চড়াই করতে যা মধ্যে ডিএসপি মধ্য সে এবং জন মহিলা কর্মচারী মধ্যে মাদুলি

ଆସି ପରବର୍ତ୍ତୀ ଖବରକୁ ପ୍ରତ୍ୟେକ ଦିନ ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି ସୂଚନାଯୋଗ୍ୟ ଯାଜପୁର ଜିଲ୍ଲା ବଡ଼ଛଣା ପୁଲିସ୍ ପକ୍ଷରୁ ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗୋଟିଏ ଦିନରେ ବଡ଼ଛଣା ଥାନା ଅଞ୍ଚଳରେ ବିଭିନ୍ନ ଜାଗାରେ ଚଢ଼ାଉ କରି ତିନି ତିନୋଟି ଚୋରା ମାଙ୍କଡ଼ା ପଥର କୋଇଲା ବୋଝେଇ ଟ୍ରକ୍ ଓ ବାଲି ବୋଝେଇ ଟିପରକୁ ଜବତ କରିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ ଅଧୀନରେ ଚୋରା ବାଲି ଚାଲାଣକୁ ନେଇ ଚିନ୍ତାରେ ପ୍ରଶାସନ ପୂର୍ବରୁ ଦିନବେଳେ ହେଉଥିବା ଚଢ଼ାଉ ଏବେ ରାତି ବେଳା ଆରମ୍ଭ କରାଯାଇଛି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶକ୍ରମେ ଗତ ରାତି ମୟୂରଭଞ୍ଜରୁ ଯୋଡ଼ା ଆଡ଼କୁ ଯାଉଥିବା ଏକ ବାଲି ବୋଝେଇ ହାଇୱା ଗାଡ଼ିକୁ ଫାଇନ୍ କରାଯାଇଛି ଚଢ଼ାଉ ବେଳେ ହାଇଓ୍ୱାଟି ଆଣିଥିବା ଟ୍ରାଞ୍ଜିଟ୍ ପାସ୍ ସଠିକ୍ ନଥିବା ଜଣାପଡ଼ିବା ପରେ ଫାଇନ୍ ଆଦାୟ କରାଯାଇଥିଲା ଢେଙ୍କାନାଳରେ ପୁଣି ନାବାଳିକା ବିବାହ ଅଭିଯୋଗ ଏଭଳି ଘଟଣା ଘଟିଛି ଢେଙ୍କାନାଳ ପର୍ଜଙ୍ଗ ଥାନା ଝିଲି ଗ୍ରାମରେ ଷୋହଳ ବର୍ଷୀୟ ନାବାଳିକାକୁ ଜୋର ଜବରଦସ୍ତ କରି ଝିଅର ଅନିଚ୍ଛା ସତ୍ତ୍ୱେ ଝିଅର ମାଆ ମାମୁଁମାନେ ମିଶି ବାହାଘର କରାଇଥିବା ଅଭିଯୋଗ ଆଣିଛନ୍ତି ନାବାଳିକାର ବାପା ଗତ ଡିସେମ୍ବର ବାର ତାରିଖରେ ଏନେଇ ଝିଅର ମାଆ ମାମୁଁ ଅଜା ମିଶି କଙ୍କଡ଼ାହାଡ଼ ବ୍ଲକର ଦଶୀପୁର ପଞ୍ଚାୟତର କୁସୁମୁଣ୍ଡିଆ ଗାଁର ସ୍ବାଧୀନ ନାୟକ ସହ ବିବାହ କରିଦେଇଛନ୍ତି ପରେ ଫେସ୍ବୁକ୍ରେ ଫଟୋ ଦେଖି ତାଙ୍କ ଝିଅ ବିବାହ କରିଥିବା ବାପା ଜାଣିଥିଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜିଲ୍ଲାସ୍ତରୀୟ ଗ୍ରାହକ ସେବାର ଫିଲିଟେସନ୍ ସମାରୋହ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିଜନାଲ୍ ମ୍ୟାନେଜର ପ୍ରବୀର ଚନ୍ଦ୍ର ସାହୁ ଯୋଗଦେଇ ଗ୍ରାହକ ସେବା କେନ୍ଦ୍ରର ପରିଚାଳକମାନଙ୍କୁ ସମ୍ମାନିତ କରିଥିଲେ

ମହାନଦୀ ପୋଲୋ ଉପରେ ଗତକାଲି ବିଳମ୍ବିତ ରାତିରେ ଶହେ ଆଠ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି ଆମ୍ବୁଲାନ୍ସରେ ଥିବା ତିନି ଜଣ ଗୁରୁତର ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଶହେ ଆଠରେ କୌଣସି ରୋଗୀ ନଥିଲେ ଜଣେ ଆଟେଣ୍ଡାଣ୍ଟ ଥିଲେ ଏବଂ

ରେଢାକୋଲର ଚାରମାଳ ଗ୍ରାମରେ ଅଭାବନୀୟ ଘଟଣା ପ୍ରେମ ଯୋଗୁଁ ରସି ଲଗାଇଲେ ବୀରେନ୍ଦ୍ର ଷଡ଼ଙ୍ଗୀ ଏନେଇ ପରିବାର ଲୋକେ ଜୈନିକ ଯୁବତୀଙ୍କ ବିରୋଧରେ ଚାରମାଳ ଥାନାରେ ଅଭିଯୋଗ କରିଛନ୍ତି ପରେ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି ବାଙ୍କିର ବହୁ ପୁରାତନ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଶତବାର୍ଷିକ ଉତ୍ସବ ପାଳନ ହୋଇଯାଇଛି ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ ଏହି ସମୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଶିକ୍ଷା ଗୋଟିଏ ମାତ୍ର ଚାବିକାଠି ସମାଜରୁ ଅନ୍ଧାର ଅଜ୍ଞାନ ଦୂର କରିବା ପାଇଁ ଶିକ୍ଷାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଶହେ ବର୍ଷ ପୂର୍ବେ ଏହି ବିଦ୍ୟାଳୟର ପରିକଳ୍ପନା ହୋଇଥିଲା ସୁଖଦେବ ଯୋଗେଶ ରାଉତଙ୍କ ଭଳି ମହାପୁରୁଷ ବାଉରି ବନ୍ଧ ନନ୍ଦ ଏବଂ ବନବିହାରୀ ପଣ୍ଡା ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଏହି ବିଦ୍ୟାଳୟରୁ ବାହାରକୁ ଯାଇଛନ୍ତି ସ୍ୱାଭାବିକ ପାଠପଢ଼ା ସହ ଆଧୁନିକ କୃଷି ବାହାର ବଜାର ସହ କିପରି ବାଙ୍କି ଯୋଡ଼ି ହେବ ସେନେଇ ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ

जो मने गुंडा चले भने गुण्डाराज चलिन्छ विजेडिसन जेते जल्दी हे सेते जल्दी एरेस्ट गराउ अब करा बहिष्काराउँ मन्त्री पदहरू ସେହିଭଳି ବରଗଡ଼ ଆଦର୍ଶ ଥାନା ପଦ୍ମପୁର ସମ୍ମୁଖରେ ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି କଟକ ମହାଙ୍ଗା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂ ବରାଳଙ୍କୁ ଆକ୍ରମଣ କରାଯାଇ ହତ୍ୟା କରାଯିବା ଘଟଣାକୁ ନିନ୍ଦା କରାଯାଇଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଏହି ଘଟଣାରେ ସିଧାସଳଖ ସମ୍ପୃକ୍ତି ନେଇ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଏକ ର୍ୟାଲି କରାଯାଇ ପଦ୍ମପୁର ଥାନା ସମ୍ମୁଖରେ ବିକ୍ଷୋଭ ଏବଂ କୁଶପୁତଳିକା ଦାହ କରାଯାଇଛି আজি আমাৰ ইনকে আছোৱাৰ মুখ্য উদ্দেশ্য থাকে কি আপোনাৰ জানিছন কোডিয়ে বৰষ ধৰিকিৰি ভষ্টাচাৰী চৰকাৰ নবীন চৰকাৰ চালিছে আমৰ যেন বৰিষ্ঠ নেতা আমৰ পূৰ্বত আমাৰ ব্লক চেয়াৰমেন কুলমণি বৰাল যা কি প্ৰতাপেনা মন্ত্ৰী তাৰ ইংগিত্ৰ তৰ গুণ্ডা মানে আছে কৰি দিন দিন আগুমভাৱে হত্যা কৰিছন্ আৰু তাৰ দাবী নেকি তুমি জল্দি গিৰফ কৰা যাব যেন মানে তুমি হত্যা কৰিছ গিৰিফ দাবীৰে আজি ভাৰতীয় জনতা যুৱ মোৰ্চা সাৰা ৰাজ্যৰে ই আন্দোলনকে কৰিছে আৰু আজি ভাৰতীয় জনতা যুৱ মোৰ্চা পদ্মপুৰ তৰফৰু আজি পদ্মপুৰ থানাকে ঘেৰাও কৰা হেৰি থাক আজি শুবক মানে উপস্থিত ছিল আৰু আগামী দিনৰে ଯଦି ପ୍ରତାପ ଜେନା ବହିଷ୍କାର କରିକି ପାକିସ୍ତାନ ଫେରନ୍ତା ପରେ ତାଲଚେରରୁ ଗତକାଲି ଉଦ୍ଧାର ହୋଇଛନ୍ତି ପରେ ସୁନ୍ଦରଗଡ଼ରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଯାଇ ବିର୍ଜୁଙ୍କୁ ଆଜି ସକାଳେ କୁତ୍ରା ଗାଁରେ ପହଞ୍ଚାଇଛି ବର୍ତ୍ତମାନ ବିର୍ଜୁଙ୍କୁ କୁତ୍ରା ଥାନାରେ ରଖାଯାଇଛି ପାକିସ୍ତାନ ଜେଲ୍ରେ କୋଡ଼ିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ କାଟିଥିବା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ପଞ୍ଚାୟତ ଜଙ୍ଗାଟୋଲୀର ବିର୍ଜୁ କୁଲୁ ଗତବର୍ଷ ନଭେମ୍ବର ତେର ତାରିଖରେ ନିଜ ଜନ୍ମମାଟିକୁ ଫେରିଥିଲେ ମାତ୍ର ଘରେ ରହିବାର ପ୍ରାୟ ଦେଢ଼ ମାସ ପରେ ପୁଣି ବିର୍ଜୁ ନିଖୋଜ ହୋଇଯାଇଥିଲେ ଏ ନେଇ ବିର୍ଜୁଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେବା ପରେ ପୋଲିସ ବିର୍ଜୁଙ୍କୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ ହିଙ୍ଗୁଳ ହରିତାଳ କସ୍ତୁରୀ ନାଲି ଧଳା ଓ କଳା ରଙ୍ଗ ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ଆଜି ଅପରାହ୍ନରେ ପ୍ରାୟ ଚାରି ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଫର୍ମ ପୂରଣ ଅନ୍ଲାଇନ୍ରେ ହେବ ବୋଲି ଆସିଛି ନିର୍ଦ୍ଦେଶାବଳୀ ବିଜ୍ଞପ୍ତି ଅନୁସାରେ 10 দশ রেব্রয়ারী দুই তারিখ যা ফর্ম পূরণ হব বিনা জোরেমানায় জানুয়ারী অঠাইশ তারিখ ফর্ম দাখলার শেষ রয়েছে সেপর জোরে ফেব্রুয়ারি দুই তিখ ফর্ম দাখলার শেষ তারিখ রয়েছে আস্তে জানুয়ারি আট স্কুল খোলিব এবং মে তিন স্কুল পরীক্ষা আর ପାଠପଢ଼ା ହେବ ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ସୂଚନା ଦେଇଥିଲେ ଶିକ୍ଷା ବିଭାଗର ନିଷ୍ପଭି ଅନୁଯାୟୀ ଗୋଟିଏ ସେକ୍ସନରେ କୋଡ଼ିଏରୁ ପଚିଶ ପିଲା ପାଠ ପଢ଼ିବେ ଅଧିକ ପିଲା ଥିଲେ ଅଧିକ ସେକ୍ସର ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି ଏହି ସମୟରେ ସାନିଟାଇଜେସନ୍ ଓ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ରାୟଗଡ଼ା ଜିଲ୍ଲାରୁ ପ୍ରାୟ ଏକ କୋଟି ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି ମୁନିଗୁଡ଼ାସ୍ଥିତ ଟିକରପଡ଼ା ହରିଚନ ସାହିର ପାଞ୍ଚ ନମ୍ବର ଜାତୀୟ ରାଜପଥରୁ ଗଞ୍ଜେଇ ଜବତ କରାଯାଇଛି ଏକ ପିଚୁ ବଛେଇ ଟ୍ରକ୍ରେ ପ୍ରାୟ ଦୁଇ ଟନ୍ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କ୍ରାଇମ୍ବ୍ରାଞ୍ଚ ଏସ୍ଟିଏଫ୍ଏ ଏହାକୁ ଜବତ କରିଥିବା ସୂଚନା ରହିଛି ତେବେ ଗଞ୍ଜେଇ ଜବତ ହେବା ପରେ ଟ୍ରକ୍ ଚାଳକ କେଉଁଆଡ଼େ ଫେରାର ହୋଇଯାଇଛି ଘଟଣାସ୍ଥଳରୁ ଅନେକ ଅପରାଧିକ ସାମଗ୍ରୀ ମଧ୍ୟ ଜବତ ହୋଇଛି পুনে গঞ্জামে এগার কুইন্টা গঞ্জ জবত হয়েছে ব্রহ্মপুর জগন্নাথপুর ছকু জবত করেছে পুলিশ গঞ্জে আনুমানিক মূল্য পঞ্চাবন লক্ষ টাকার ঊর্ধ্ব হব গঞ্জাই সবু ন ভিতরে চালণ হ্রহ্মপুর অবকারী গুইন্দা বিভাগ পক্ষ সূচনা যাক তদন্ত করে ধরে সফল হয়েছে তিনজন অটক রাখা সূচনা মিলে ট্রক পিক ভ্যান সহ জবত করা তিনজন গিরফ করা নকলি সাম্রাজ্য হব পালটিছে কটক নকলি ঘি সস তেল পকলি নকলি পতিক কারখানা ঠাব হয়েছে সদর থানা অঞ্চল মুকামেশ্বর গাঁড়ে ঠাব করেছে পুলিশ ঘটনার জনক অটক রাখি পচরাউচরা করুস বিভিন্ন ব্রাড্র লেবল লগাই বিক্রি করা চা পত্তি কটকরে বাইশতম নকলি কারখানা ঠাব টা দিয় নহ'লে চিকিৎসা নাই চিকিৎসা ৰোগী সম্পৰ্কীয় ঠাইত লাঞ্চ নেওচন নৰ্চ যা ভিডিঅ' এবাৰোচিয় মিডিয়েৰে ভাইৰাল হবাৰে লাগিছে ভাল কৰি দেখন্তু এ ভিজুলকু টকা নেবা ক' কৈছে এই নৰ্ছ জংকা দিয় নহ'লে ট্ৰিটমেণ্ট কৰিব তোম ছু অসুবিধা হ'ব প্ৰাইভেট হস্পিটালে ষাঠি ৰু সতুৰি হাজাৰ টকা লাগিব আঁচশ টকা মাগিব শেটা আম দে এইভলাখলি ৰাউৰকেলাৰ

দেখা প্রথম নহে পূর্বৰ अनेकතරা এবৰী ঘটনা সামনাকো আছেছে বৰং এবৰী ঘটনা ঘটোতেলে মধ্য নিৰৱ ৰহতিবাৰু হস্পিটেল কত্ৰুপক্ষেৰ स्वच्छताক নে উঠিছে প্ৰশ্ন ৰবীৰ বাবু জানিছে 70000 এনেতে কুকুৰ জনতা খটমা তেতিয়া বুলি ডাক জানাই নাই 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 লাগে বদনাম

ମହାଙ୍ଗା ଡବଲ୍ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ଗତକାଲି ଚାରି ଜଣ ଗିରଫ ହୋଇଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ଥାନା ପୁଲିସ୍ ଗିରଫ ଅଭିଯୁକ୍ତ ହେଉଛନ୍ତି କୈଳାଶ ଖଟୁଆ ଏନେଇ ସୂଚନା ଦେଇଛନ୍ତି ମହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ ସେପଟେ ଘଟଣାକୁ ନେଇ ରାଜନୈତିକ ତାତି ବେଶ୍ ସରଗରମ ରହିଛି ଦୁଇଦିନ ହେଲା ରାଜ୍ୟବ୍ୟାପୀ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆଜି ଏସ୍ପିଙ୍କ ଅଫିସ୍ ଘେରାଉ କରିବ ଦଳ ମହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ଏତଲାରେ ଚଉଦ ଜଣଙ୍କ ନାଁ ରହିଛି ଯାହାଙ୍କ ମଧ୍ୟରେ ଅଛନ୍ତି ମହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ବିଜେପି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ସହ ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରିଛି সমলপপুর জেলায় ধান কি অব্যবস্থা দীর্ঘদিন ধরে মন্ডি ধান পড়ে রই বিক্রি হয়ে পুনা মিলর্স মানে রাজনীতি চলাই প্রশাসন পক্ষে কৌশো পদক্ষেপ নিয়ে যা ফলে চাষী শীত কাকরের ধান বসা জগি বসি রাহা আজ বিজেপি প্রত করি চাষী সমস্যা নিয়ে বিজেপি পক্ষ সমলপুর জেলা যমনকিরা সন্ধ্যপথর তেপনব জাতীয় রাজপথ অবরোধ করা ফলে বম্বে কলকাতা রাস্তা କଳାହାଣ୍ଡି ଜିଲ୍ଲା କୋକସାରା ବ୍ଲକ ଆମପାଣି ଘାଟିରେ ବୁଲୁଛି କଲରା ପତରିଆ ବାଘ ଘାଟିରେ ବିଳମ୍ବିତ ରାତିରେ କଲରା ପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିଛି ବିଳମ୍ବିତ ରାତିରେ ସିଉନି ଗାଁର ଆଲୋକ ପାଣିଗ୍ରାହୀ ତାଙ୍କ ସାଙ୍ଗମାନଙ୍କ ସହ ଜୟପୁର ପଟୁ ଫେରୁଥିବା ବେଳେ ଆମପାଣି ଘାଟି ରାସ୍ତାରେ ବାଘ ଦେଖିଥିବା କହିଛନ୍ତି ପୂର୍ବରୁ ଏହି ଜଙ୍ଗଲରେ ଭାଲୁ ଦେଖିବାକୁ ମିଳିଥିବା ବେଳେ ଏବେ କଲରା ପତରିଆ ବାଘ ଦେଖିବାକୁ ମିଳିଛି ଏ ନେଇ ଆମପାଣି ଜଙ୍ଗଲ ବନପାଳକ ନରେନ୍ଦ୍ର ବିସିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ହେଲେ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ରାଜ୍ୟରେ ଆସନ୍ତା ତିନି ଦିନ ଘନ କୁହୁଡ଼ି ପାଇଁ ଆଲର୍ଟ କରାଯାଇଛି ଆସନ୍ତା ଚବିଶ ଘଣ୍ଟାରେ ଦଶଟି ଜିଲ୍ଲାକୁ

ଦୁଇରୁ ତିନି ଡିଗ୍ରୀ ସର୍ବନିମ୍ନ ତାପମାତ୍ରା କମ୍ ହେବାର ସମ୍ଭାବନା ରହିଛି ଉପକୂଳ ଓଡ଼ିଶାରେ ଏକରୁ ଦୁଇ ଡିଗ୍ରୀ ସର୍ବନିମ୍ନ ତାପମାତ୍ରା କମ୍ ହୋଇପାରେ ଭୁବନେଶ୍ୱରରେ ଘନ କୁହୁଡ଼ି ରହିବା ସହ ଦୁଇ ଦିନ ପରେ ତାପମାତ୍ରା ଏକରୁ ଦୁଇ ଡିଗ୍ରୀ ବଢିବା ସମ୍ଭାବନା ରହିଥିବା କହିଛି ପାଣିପାଗ କେନ୍ଦ୍ର ଅଧିକ ଖବର ପାଇଁ ଦେଖୁଥାନ୍ତୁ ନମସ୍କାର